पूजा बाजार को आखि आगे रखी व्यवसायी माने आखि टेरा हला भलिया ऑफर रखंती। एही ऑफर कहाँ पाई फूलमाल होता बेले कहाँ पाई हे जाए काल अरे हे से आरो टका कोड़े गला देख देखु आज्ञा बाबू से आरो टका कोड़े गला से आज्ञा आई छ आई छ काई पूजा छ भाई মানে দুর্গা পূজায় মা অবতরণ করছেন কত প্রকার শাড়ি পিঁধিকি ইয়ে ওটা মা আইছি ইয়ে জিন প্যান্ট বুঝলো মো মা বলে দেখা হচ্ছে না ঠাকুর আনন্দ লাগুন দশহর পড়ছো বেশি কথা দাও তো মালিক এই তুমি চুপ রো কথা কথা হ্যাঁ ভাই মো কথা যে ওটা নুয়া প্যান্ট আছে না ফটা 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 হইতো সেটা দেখা তার ওটা ভালো প্যান্ট আছে টোটাল প্যান্ট রে ফটা গোটা জায়গা খালি প্যাচ আছে সেটা দেখা
ସିଏ କହୁଛି ଏଇ ଡ୍ରେସ୍ ପିନ୍ଧିବା ପାଇଁ ହଁ ସିଏ କହୁଛି ସବୁ କଣ ଜାଣିଛ ତାକୁ ପଚାର କଣ ପିନ୍ଧିବୁ ତୁ ପିନ୍ଧିବୁନି ଆଉ କଣ ପିନ୍ଧିବୁ ମୁଁ ବଡ ଡ୍ରେସ୍ ପିନ୍ଧିବି ନା ଏ ଇଏ ମୋ ଝିଅ ହବା ପାଇଁ ଜମା ଯୋଗ୍ୟ ନୁହେଁ ତମ ପିଲା ପିଲା ମାନେ ହାତ ଧରି ଆଉ ଦଉଛୁ ତମ ପିଲା ପିଲା ସିଏ ତକା ବେଶୀ କଥା ତା କରତ ତୁ ବେଶୀ କଥା କରୁନୁ ଚୁପ ରହ ଭାଇ ଦେଖେ କଣ ମୋ ଆଖ ଅଛି ଦେଖ ମୁଣ୍ଡ ଟେନସନ କଲେ ବୁଲେ ବୁଲେ ଇ ଦୁର୍ଗା ପୂଜା ନ ଆସ ଦେଖ ଭାଇ ଏ ସାଟା ମତେ ହବ ଏ ସାଟା ମତେ ହବ ଏଇଟା କି ବଡ ବୁଢୀ ଲୋକ ନାଇଟ ପିନ୍ଧ ନା ନାଇଟ ମୁଁ ପିନ୍ଧୁଛି କେ ନାଇ ତମେ ତ ବୁଢୀ ହେଲେ ପିନ୍ଧିବାର ଅଛି ନା ବୁଢୀ କହିବ ତମେ ଭାଇ ତମେ ଗଣ୍ଡଳ ଭାଇ ମୋ ଝିଅକୁ ଦେଖିଲ ଟିକେ ଡ୍ରେସ୍ ପତ୍ର ଦେଖୁଥିଲେ ଦର୍ଶକ ବନ୍ଧୁ ପୂଜା ବଜାରରେ ଅଫର ମାଡ ଦର୍ଶକ ବନ୍ଧୁ ନାଲି ପାଣିର କରାମତି ପ୍ରାୟତଃ ଅଳ୍ପ ବହୁତ ସମସ୍ତଙ୍କୁ ଜଣା ହେଲେ ଏଇ ନାଲି ପାଣି କେମିତି ସେକ୍ରେଟେରିଏଟର ଗାଡ଼ି ଚାଳକକୁ କଲା ବାଟ ବଣା ଆସନ୍ତୁ ଦେଖିବା ଯୋଉମାନଙ୍କର ଆକ୍ସିଡେଣ୍ଟ ହେଇଛି ସେଇମାନେ କେବଳ ଆସ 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 ଛିଡ଼ା ହେବ ରୁହ କ'ଣ ହେଇଛି
ଏଇ ମାନେ ତମ ଏଇ ଡ୍ରାଇଭର ତ ଏଇ ଡ୍ରାଇଭର ହଁ ସାହି ଆଉ ଜଣକ ମୋ ମୋ କାଇତ ସେ କାଇ ମୁଁ ଅପେକ୍ଷା କରୁଛୁ ଏବେ ସେଠି ଓର ତ ଛାଡ଼ିବି ନା ଏ ଏ ଏ ଏ ଏ ଏ ତୁ ଗୋଡ଼ ଭାଇ ଗୋଡ଼ ଗୋଡ଼ ଯୁ ସିଧା ଛିଡ଼ା ସିଧା ଛିଡ଼ା ଏଇ ଏବେ ଏବେ ଏ ଏ ଏ ଏ ବିଶେ ଆଗର ବେଶୀ ତା ଦେଖିଲି ଆଉ ସିଧା ଛିଡ଼ା ଏ ତ ସେ ସେଟ ନେଲା ତ ତୁ ଗୋଟେ ଆପଣ ଗୋଟେ ପୋଲିସ ସାର ସେ ମୋତେ ମାରିବ ମୁଁ ଯାଉଛି ଏବେ ତୁ ଯାଉଛୁ କଣ ଯାଉଛୁ କଣ ଯାଉଛୁ ତୁ ଡ୍ରାଇଭର ନା କଣ ଏତେ ଗୁଡା ଲୋକଙ୍କୁ କେମିତି କଣ ତୁ ଆକ୍ସିଡେଣ୍ଟ କରିକି ଆସିକି ସେକ୍ରେଟେରୀ ଭିତରେ ପଶି ଯାଉଛୁ ଆଗକୁ ଆସିଥିଲା ମୁଁ ସମସ୍ତ ପଛରେ ଦୌଡ଼ିଥାନ୍ତେ ଦୟା ନାହିଁ ବେଙ୍ଗୁକୁ ଚପାଇଲା ଭଳିଆ ଗୋଟା ଗୋଟା ବାଡ଼େଇ ଦେଇକି ଯାଉଛୁ ବାରଟା ଲୋକଙ୍କୁ ବାଡ଼େଇ ଦେଲୁ ଆଚ୍ଛା ଆଚ୍ଛା କାହାକୁ କେମିତି ବାଡ଼େଇଛି ଆଗେ ମୁଁ ରିପୋର୍ଟ ନେଇଯାଏ ଆଚ୍ଛା ତମକୁ କେମିତି ବାଡ଼ିଲା ଆଗେ ମୁଁ ଆଇଜି ପାର୍ଟି ଥିଲି ଆଇଜି ବାର୍କରେ କଣ ରାତିରେ କରିଦେଲୁ କଣ କରୁଥିଲେ ତମେ ମୁଁ ଗୋଟେ ଟଙ୍କା ପାଇଁ ଡିଲିଙ୍ଗ କରୁଥିଲି ଏଇ ଡାହାଣ ହାତରେ ଆଜି ଆଜ୍ଞା ଦସ୍ତଖତ ମାସରେ 2 କୋଟି ଟଙ୍କା ପାଇଥାନ୍ତି ଏବେ ସେଥିରେ କଣ ଅଛି ଡାହାଣ ହାତ ଉପରେ ଗାଡି ଚଢିଗଲେ ବାଁ ହାତରେ ଦସ୍ତଖତ ହେବି ବାଁ ହାତ କଣ ଅଛି ହାତ ଉଠି ଯାଇ ସିଧା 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 ଛିଡ଼ା ସିଧା ଛିଡ଼ା କୁଆଡେ ଯିବୁ ତୁ ଏଇଠି ଛିଡ଼ା ଶୁଣ କାଲି କାଲି ମୋର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ବମ୍ବେ ଯାଇଥାନ୍ତା ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା ବର୍ତ୍ତମାନ ମୁଁ ଯଦି ଫଟୋକୁ ପଠେଇବି ସେମାନେ କ'ଣ କହିବେ ତୁ ନୁହଁ ବୋଲି ତୋର ପୁରୁଣା ଫଟୋ ପଠେଇଦେବୁ ମୋ ଚାକିରି ଗଲା କାଲି ଚତୁର୍ଥୀ ହବାର ଥିଲା ସେ ଯୋଉ ପେଙ୍ଗେଇ ପେଙ୍ଗେଇ ଚାଲିଛି ମୋର ବିକଟାଳ ମୁହଁ ଦେଖି କାଲି କେମିତି କଥା ଠିକ ଅଛି ସେ କଥା ପରେ ବୁଝିବା ତଦନ୍ତ ହବ ଯାହାର ଯାହା କ୍ଷତି ହେଇଛି କ୍ଷତିପୂରଣ ମିଳିବ କହିବା କଥା ଦେଖନ୍ତୁ ଆପଣ ମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ ପୋଲିସ ହାବୁଡ଼ରେ ବର୍ତ୍ତମାନ ସେ ପଡିଛି ମାନେ ଆମେ ତାକୁ ଛାଡ଼ିବୁନୁ ଆମେ ତଦନ୍ତ କରିବୁ ତାକୁ ଠିକ ଦଣ୍ଡ ଦିଆହବ ସିଏ କାହିଁକି ଆମକୁ ବାଡ଼େଇଲା ଦେଖ ତମେ ବ୍ୟସ୍ତ ହୁଅନି ଆମେ ଯାହା କରିବା କଥା କରିବୁ ମୁଁ ତମକୁ ରିକ୍ୱେଷ୍ଟ କରୁଛି ତମେ ଜମା ତାକୁ ମାରନି ତମେ ହଇରାଣ ହେଇଯିବ ନିଜେ ଫସିଯିବ ଫସିଯିବୁ ସେ ଆମକୁ ବାଡ଼େଇଲେ ଆମେ ଛାଡ଼ିଦେବୁ ତାଙ୍କ ବିଷୟରେ କଣ ପଦକ୍ଷେପ ନେବେ ପୁଣି ମୁହଁ ମକା କରିବା ଯା ଦେଖନ୍ତୁ ଯୋଉ ଦୁର୍ଘଟଣା ଘଟିଯାଇଛି ବା ଘଟୁଛି ରାଜଧାନୀରେ ଆମ ଡିପାର୍ଟମେଣ୍ଟ ହାତ ଯୋଡିକିରି ବସିନି ମୁଁ ମିଡିଆ ଭାଇ ମାନଙ୍କୁ ସିଧା କହୁଛି ଆମର ଛକ ଛକରେ CCTV କ୍ୟାମେରା ଲାଗିଛି କୋଉ ଗାଡି କେମିତି ଯାଉଛି କୋଉ ଗାଡି ଜୋର ଯାଉଛି କୋଉ ଗାଡି ଧୀରେ ଯାଉଛି ସବୁ ରେକର୍ଡ ହେଇକି ରହିଛି ଆଜି ଯୋଉ ଦୁର୍ଘଟଣା ଘଟିଲା ଏଇ ଯୋଉ ଡ୍ରାଇଭର 12 ଜଣଙ୍କୁ ବଜେଇ ଦେଇଛି ଗାଡି ସେ 12 ଜଣଙ୍କୁ ଦେଖ ଆମେ 6 ଜଣଙ୍କୁ ଅଲରେଡି ପାଇଗଲୁଣୁ ଖୋଜି ଖାଜିକି ଆମେ ସବୁ ଏକାଠି କରିଛୁ ହେଲା କି ଜଣଙ୍କର ମୁହଁ ମକା ଜଣଙ୍କର ଦେଖ ଆଖି ଫାଟି ଯାଇଛି ହାତ ନାହିଁ ସମସ୍ତଙ୍କୁ ଆମେ ସଂଗ୍ରହ କରୁଛୁ ତାଙ୍କ କ୍ଷତିପୂରଣ ଦିଆଯିବ ତା ଛଡ଼ା ଏଇ ଯୋଉ ଭୁଲଟି ସେ କରିଛି ତା ପାଇଁ କ'ଣ କରାଯିବ ସେଇ CCTV ଫୁଟେଜ୍ ଦେଖିଲା ପରେ ଆମ ଡିପାର୍ଟମେଣ୍ଟର ଚିଫ୍ ମୁଖ୍ୟମାନେ ଦେଖନ୍ତୁ ପୋଲିସ ଉପରେ ବିଶ୍ୱାସ ରଖନ୍ତୁ ଆମର ଇନଭେଷ୍ଟିଗେସନ ସରିଲା ପରେ ସେ CCTV ଫୁଟେଜ ଦେଖିଲା ପରେ ତଦନ୍ତ ସରିଲା ପରେ ଯାହା ପଦକ୍ଷେପ ନିହାବା କଥା ନିହା ସେ ଆଉ କିଛି କହିପାରିବନି ସେ କଣ କହିବ ସେ କଣ କହିବ ଚାଲ ଛାଡ଼ିବୁନୁ ଜଟିଳ ହବା ଯାଉଛି ଚାଲୁ ଯିବା।
देखुले दर्शक बंधु नाली पानी केमिति माड़ को डाकिला आनी आशा कर बेस मजा लगी। पश्चिम ओडिशार केतक जिले में लोक मान मनरे एमती पिला चोरी भयग्रास करद्भुत कांड कर बस तेज कौन ये अद्भुत कांड आसतु नजर पकेबा। बाबा बुझल भाई ये एरिया रे आउ रही हबनी प्रतिदिन शुणब कार ना कार गोटा छुआ चोरी नौ जना पड़नी से मो नाती की मुझे पाखु छाड़ूनी से जुआड़े कहूँ मुझे जमा आ छाड़ूनी ये मऊसा बुझ लाने कटाश कुकुड़ा भाड़ी कुकुड़ा चोरी करे ये चोर हेमती बुलूँ के झापी नहीं पलाऊँच जना पड़नी। अरे चल मुझे तेज पर देवी कहूँ छोट पिलाटा खाली चकोलेट खाइबी कुरकुरी खाइबी आ चूड़ा छतुआ खाइबुन कि चल ये पुलिस डिपार्टमेंट कौन कर पुलिस किसी कर आम करूँ ये तुम गोटे कम कर तुम नाती गोटे डबल लॉक सिस्टम कर मैंने काल आया हिंदी हिंदी ओडिया भूली वाले करे ए मेरा मन नहीं वे मन नहीं नमस्कार होने के लिए अबे ओहो नमस्कार होने ठीक है ठीक है ठीक है ए से छुआ कांदो तार काई खाउछ रे कांदो लोक कुत दादा बिकल हो गेल नहीं बे गुजरात में काम प्रबल चल रहा था तो तीन दिन हुआ आया गुजरात से गच्छ लाया गुजरात से लाया ये गच्छ में तुला होगा मैं यहाँ एक लुगा कंपनी करूंगा सूरत और नहीं जाऊंगा। गच्छ बढ़ी तुला हवा तू कंपनी करी तू बची थी तेरी इसी प्रकृति के लिए तू गांव छोड़ के नहीं जा रहा है आओ तू चारी मसाला जाएगी ओडिया भूली गलो। देखो ये मऊसा को मुखिया बड़ा पा होगा बड़ा पा का चुट्टी उपड़ गया घर को जा तो बापा दिन पहले नहीं देख चल चल ए तो बापा फोन ले तो से बड़ा कथा दाउतला काली बड़े मसाई दुकान के देखा ला कहला अरे सुनु नु यार सारे कौन है अबे मालिक जी नहीं नहीं मैं यहाँ गाँव पे 15 दिन और रह जाऊंगा उसके बाद जाकर पहुंचूंगा सब काम धाम कर दूंगा। नहीं मुझे मास्को 50,000 ज्यादा हो जाता है नहीं नहीं मैं नहीं लूंगा ठीक है नमस्कार मालिक जाचता है लो 50,000 लो तुम यहाँ गाँव का पड़ोट वाला फुटाणी देख गला बेलू बोर कानफुल बंधा पकड़े कौट धार कर्ज कर गाँ को आसला फुटाणी चईन फिंडी चल आसे फेर गला बेलू मत छाड़ मुझे छाड़ ना मोटे छाड़बार ना कूट पुलिस सतता कह मुझे बापा ना ना मारो मारो
ଭାଇ ଅସଲ କଥା ମୁଁ କହୁଛି ଶୁଣ, ଏ ଗୋଟେ ଛୁଆ ସବୁବେଳେ କହୁଛି ଚକୋଲେଟ୍ ଖାଇବି, କୁରକୁରି ଖାଇବି, ଆଡୁ ସାଡୁ ଖାଇବି, ଦାନ୍ତ ସବୁ ଦାନ୍ତ ଯେମିତି ପୋକ ଖାଇସାରିଲାଣି। ମୁଁ ସେୟାକୁ ମନା କଲି ବୋଲି ସେ ଯାଏ ରାଗ ସୁଝିବା ପାଇଁ ଆପଣମାନଙ୍କ ଆଗରେ କହୁଛି ମୁଁ ତା ବାପା ନୁହଁ ବୋଲି। ଆଉ କହୁନି ମୁଁ ତ ବାପା ନା ନାହିଁ। ରୁହ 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 ରୁହ, ମୁଁ ପ୍ରମାଣ କରିଦେଉଛି, ପ୍ରମାଣ କରିଦେଉଛି, ରୁହ ରୁହ ରୁହ। ଏଇ ଏବେ କହିଲୁ ମୁଁ ତ ବାପା ନା ନାହିଁ, ଦେଖିଲ। ଦେଖୁଥିଲେ ଦର୍ଶକ ବନ୍ଧୁ ପିଲା ଚୋରୀ ଆତଙ୍କ। ଆଶା କରୁଛି ଆପଣମାନଙ୍କୁ ଏହି ସେଗମେଣ୍ଟଟି ଅନେକ ସୁନ୍ଦର ଲାଗିଥିବ। ଆପଣମାନଙ୍କୁ ଆହୁରି ଆନନ୍ଦ ବାଣ୍ଟିବା ପାଇଁ ଇଚ୍ଛା ଥିଲେ ବି ସମୟ ଆମକୁ ଆଉ ସାଥ ଦେଉନି, କାରଣ ଏବେ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।